କରିଛନ୍ତି। ପଦ୍ମକେଶରୀ ଗାଁରେ ପୁଲିସ ତାର ପ୍ରେଜେନ୍ସ ବନାଇକି ରଖିଛି। ଆମର ସିନିୟର ଅଫିସର୍ସ ସେଠି ଯାଇକି ରେଗୁଲାରଲି ୱାଚ୍ ରଖୁଛନ୍ତି। ଆଉ ଇଏ ପଦ୍ମକେଶରୀ ପୁଲିସପୁର ଗାଁରେ ଯେଉଁ ମୂଳ କାରଣ ରହିଛି, ଯାହା ପାଇଁ ବାରମ୍ବାର ଝଗଡ଼ା ହେଉଛି, ସେ କାରଣ ଜାଣିକି ଆମେ କାମ କରୁଛୁ। ଆଉ ଯାହା ଜଣାପଡ଼ୁଛି, କେତେ ଲୋକ ଅଛନ୍ତି ଯିଏକି ଯେଉଁ ଗାଁର ଲୋକଙ୍କୁ ହଇରାଣ କରୁଛନ୍ତି ଆଉ ସେମାନଙ୍କୁ ଧମକ ଚମକ ଦେଉଛନ୍ତି, ସେମିତି ସବୁ ଲୋକଙ୍କୁ ପୁଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଗାଁ ଲୋକଙ୍କୁ ଆମେ ତରଫରୁ ଆମେ ପ୍ରତିଶ୍ରୁତି ଦେଇଛୁ ଆଉ ସବୁ ଗାଁ ଲୋକ ବର୍ତ୍ତମାନ ଫେରିକି ଆସୁଛନ୍ତି। ପୁଲିସ ମେନଲି ଯେଉଁମାନେ କି ହିଂସାରେ ଭାଗ ନେଇଛନ୍ତି ଆଉ ଯେଉଁମାନେ କି ଯେଉଁ ଲୋକଙ୍କୁ ଡରା ଧମକା କାମ କରୁଛନ୍ତି, ସେଇମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ସବୁ ଯେତେ ବି ଲୋକ ଯାହାକୁ ବି ଆଗରୁ ଏମାନେ ଥ୍ରେଟନିଂ କରିଛନ୍ତି ୟା ଡରା ଧମକା କରିଛନ୍ତି, ସେଇ ଲୋକଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ସେମାନେ ବର୍ତ୍ତମାନ ପୁଲିସ ଉପରେ କନଫିଡେନ୍ସ କରିକି ଆସିକି ଯେଉଁମାନେ ବି ତାଙ୍କୁ ଧମକାଉଛନ୍ତି, ପଇସା ଡିମାଣ୍ଡ କରୁଛନ୍ତି, ଜବରଦସ୍ତି ତାଙ୍କୁ ପଇସା ଦେବାକୁ କହୁଛନ୍ତି, ସେମାନଙ୍କୁ ଅଗେନଷ୍ଟରେ ମାମଲା ଦେବାକୁ ଆମେ ଲୋକଙ୍କୁ କହିଛୁ। ଆଉ କିଛି ଲୋକ ଆଗକୁ ଆସିଛନ୍ତି, ଦୁଇଟା କେସ୍ ରେଜିଷ୍ଟର କରାଯାଇଛି, ଯେଉଁ ଲୋକ ସବୁ ପ୍ରକାରର ଧମକ ଚମକ ଦେଉଛନ୍ତି ସେମାନଙ୍କ ଉପରେ। ସାର୍, ଲୋକଙ୍କୁ କ'ଣ ମେସେଜ୍ ଦେବା, ଥାନାକୁ ଆସନ୍ତୁ, ଭୟ କରନ୍ତୁ ନା, ରିପୋର୍ଟ ଦିଅନ୍ତୁ, ସୁଧିଆଙ୍କୁ ବନ୍ଧାଯିବ? ଦେଖନ୍ତୁ, ସବୁବେଳେ ପୁଲିସ ଲୋକଙ୍କୁ ଏହି ମେସେଜ୍ ଦେଉଛି କି କେବେ ବି କୌଣସି ପ୍ରକାରର ଅନ୍ୟାୟ ଯଦି ଆପଣଙ୍କ ଉପରେ ହେଉଛି, ପୁଲିସକୁ ଆସିକି ଜଣାଇବା କଥା, ଆମ ସାଙ୍ଗରେ କଥାବାର୍ତ୍ତା ହୋଇକି ଆସିକି ରିପୋର୍ଟ କରିବା କଥା, ଆଉ ପୁଲିସ ସେମାନଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।